ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏଇ ଭିଡ଼ିଓଟା ଖାସ କରି 10th ପିଲାମାନଙ୍କ ପାଇଁ, ଯେହେତୁ ତାଙ୍କର ଆଗକୁ ଏକ୍ଜାମ୍ ଆସୁଛି, 10th exam. ତ ଏକ୍ଜାମ୍ ଆଗରୁ ଖାସ କରି ପୁଅ ପିଲାମାନେ ତାଙ୍କର ମାର୍କ କାଲକୁଲେସନ୍ କେମିତି କରନ୍ତି। ମନେକର ମୁଁ ଏବେ 10th class ପିଲା। ତ ଏଇ ଭିଡ଼ିଓଟା ଭଲ ଲାଗିଲେ ତୁମେ ତୁମର 10th class ସାଙ୍ଗକୁ ନିଶ୍ଚିତ ଭାବେ ସେୟାର କରିବ। ମୁଁ 10th class ପିଲା। ମୁଁ ଭାବୁଛି ସାହିତ୍ୟ ମୁଁ ଯାହାଜରକ ଗୋଟେ ହଁ ପାସ୍ ହେଇଯିବି। ଛାଡ଼, ସାହିତ୍ୟର 61 ରଖିନି। ଇଂଲିଶ ତ ମୋର ଜମା ହେଉନି। ଛାଡ଼, ଇଂଲିଶରେ ବି ଟାଣି ଟୁଣାକି 53 ରଖିଦେମି। ସାଂସ୍କ୍ରିଟ ହଉ ଛାଡ଼, କାଳି ଛିଞ୍ଚି ହେଇଯାନ୍ତି ଛୁଆମାନେ କୁହନ୍ତି। ହଉ, ସାଂସ୍କ୍ରିଟ ଟିକେ ବେଶୀ କରିଦେବା, ମନେକର 81 ରଖିବା। ମ୍ୟାଥ୍ ତ ମୋର 14 ପୁରୁଷରେ ହେଉନି କାହାରି, ମୋର କେରକ ହେବ? ଆଉ ମ୍ୟାଥ୍ର ବି ଟାଣି ଟୁଣାକି ହଉ ମ୍ୟାଥ୍ର 56 ପାଖାପାଖି ରଖିଦେମି। ଜେନେରାଲ ସାଇନ୍ସ, ସାଇନ୍ସ ବାପା ମନା କରିଛନ୍ତି ସାଇନ୍ସ ପଢ଼ିତେ। ଛାଡ଼, ସାଇନ୍ସର ଟାଣି ଟୁଣାକି 51 ପାଖାପାଖି ରଖିଦେବା। ହଁ, ଭୂଗୋଳ ଇତିହାସ କିସ ସେଟା ପାଠ, ଫିର୍ ବି ସେଇନ ଟାଣି ଟୁଣାକି ପାସ୍ ହେଇଯିବି। ଟୋଟାଲ୍ କେତେ ହେଉଛି? 3, 4, 5, 1, 6, 6, 6, 12, 12, 12, 8, 20, 2, 5, 5, 10, 15, 20, 20, 28, 28, 6 କେତେ? 34, 34, 2, 360। 360 କେତେ ପରସେଣ୍ଟ ହେଉଛି ଦେଖିବା। 600ରୁ ଇଣ୍ଟୁ 100, 2ଟା ଶୂନ, 2ଟା ଶୂନ କାଟିଗଲା, 6 6 36 ଇକ୍ୱାଲ୍ ଟୁ 60%। ବାह, ଆଉ ଦରକାର କିସ? ଏତିକି ମାର୍କ ହେଲେ ଘର ଖୁସି, ମୁଁ ବି ଖୁସି, ଆଉ କିଛି ଦରକାର ନାହିଁ। କିନ୍ତୁ ଝିଅ ପିଲାମାନେ ଏତିକିରେ ସନ୍ତୁଷ୍ଟ ନୁହେଁ। ଠିକ୍ କହିଲେ ନା ପୁଅ ପିଲାମାନେ? ଭିଡ଼ିଓଟା ତୁମର ଗାର୍ଲସ ସାଙ୍ଗକୁ ବି ସେୟାର କରିବ ନିଶ୍ଚିତ ଭାବେ। Thank you.